ଅଧିକ ପାଠ ପଢ଼ି ବି ଚାକିରି ପଛରେ ଧାଉଁନାହାନ୍ତି ଏବେକାର ଯୁବପିଢ଼ି। ନିଜେ କିପରି ସ୍ୱାବଲମ୍ବୀ ହେବେ ସେ ନେଇ ପ୍ରୟାସ କରୁଛନ୍ତି। ନିଜେ ରୋଜଗାରକ୍ଷମ ହେବା ସହ ଅନେକଙ୍କୁ ଦେଉଛନ୍ତି ରୋଜଗାର। ଆମେ କହୁଛୁ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଭୋଗରା ଗାଁର ଶ୍ରୀକାନ୍ତ ରାଉତଙ୍କ କଥା। 2010 ମସିହାରେ ଦିଲ୍ଲୀରୁ MBA ପାସ୍ କରିବା ପରେ ଏକ ମାର୍କେଟିଂ ସଂସ୍ଥାରେ ଚାକିରି କରିଥିଲେ। ଭଲ ରୋଜଗାର ବି କରୁଥିଲେ, କିନ୍ତୁ ତାଙ୍କର ଇଚ୍ଛା ଥିଲା ନିଜ ଗାଁ ମାଟିରେ ଏକ କାରଖାନା ପ୍ରତିଷ୍ଠା କରିବେ, ସେଠାରେ କିଛି ଲୋକଙ୍କୁ କାମ ଦେଇ ତାଙ୍କ ପରିବାର ପ୍ରତିପୋଷଣରେ ସହାୟକ ହେବେ। ଆଉ ସେଇ ଇଚ୍ଛା ନେଇ 2018 ମସିହାରେ ସେ ଗାଁକୁ ଚାଲିଆସିଲେ। 20 ଲକ୍ଷ ଟଙ୍କା ଋଣ କରି ଆରମ୍ଭ କରିଥିଲେ ତନ୍ତଲୁମ୍ ଟେକ୍ସଟାଇଲ। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ପାଇଁ କାରଖାନା ଏବେ ସଫଳତାର ସିଡ଼ି ଚଢ଼ିବାରେ ଲାଗିଛି। ଏଠି 30 ଜଣ ପୁରୁଷ ଓ ମହିଳା କାମ କରୁଛନ୍ତି। ଶ୍ରମିକମାନଙ୍କୁ ଭଲ ରୋଜଗାର ଦେବା ସହ ବାର୍ଷିକ 5-6 ଲକ୍ଷ ଟଙ୍କା ଆୟ କରିପାରୁଛନ୍ତି। ଶ୍ରୀକାନ୍ତଙ୍କ ଏହି କାର୍ଯ୍ୟରେ ତାଙ୍କ ପରିବାର ସଦସ୍ୟଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ଶ୍ରୀକାନ୍ତଙ୍କ ଏପରି କାମକୁ ନେଇ ପୁରା ପରିବାର ବି ଗର୍ବିତ। ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ଆକ୍ଚୁଆଲି ମୁଁ 2018 ମସିହାରୁ ଷ୍ଟାର୍ଟ କରିଛି ଏଠି। ତା ପୂର୍ବରୁ 2010 ମୋର MBA ପାସ୍ ଆଉଟ୍ ପରେ ଦେନ୍ ମୁଁ 4-5 ବର୍ଷ ନିଜେ ଗୋଟେ ମାର୍କେଟିଂ ଲାଇନ୍ରେ କାମ କଲି, ଯେଉଁଥିରେ କି ସେଥିରୁ କିଛି ମାର୍କେଟିଂ ଏକ୍ସପିରିଏନ୍ସ ହେଲା ପରେ ଚିନ୍ତା କଲି କି ନାଇଁ ନିଜେ ଜବ୍ ନ କରିକି ନିଜେ ଗୋଟେ ବିଜନେସ୍ କରି ଷ୍ଟାର୍ଟ କରିବି, ଯେଉଁଥିରେ କି ମୁଁ ବି ନିଜେ ସ୍ୱାବଲମ୍ବୀ ହେବା ସହିତ କିଛି ଲୋକଙ୍କୁ ବି ମୁଁ ଆ ଭିତରେ ଇନକମ୍ ସୋର୍ସ ତାଙ୍କର ବି କିଛି କରାଇପାରିବି। ତାପରେ ମୁଁ ରିସର୍ଚ୍ଚ କଲି ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ବିଷୟରେ ଆଣ୍ଡ ରିସର୍ଚ୍ଚ କଲା ପରେ 2018 ମସିହାରେ ଏଠି ଏ ଫ୍ୟାକ୍ଟ୍ରିଟାକୁ ମୁଁ ଷ୍ଟାର୍ଟ କରିଛି। ଲୋକ ବର୍ତ୍ତମାନ ଆପ୍ରୋକ୍ସ 30 ଲୋକ ପାଖାପାଖି କାମ କରୁଛନ୍ତି ମୋର। ଆକ୍ଚୁଆଲି ମନ୍ଥଲି ତ ଆୟ ହେଉଛି ପାଖାପାଖି 6-6.5 ଲକ୍ଷ ଟଙ୍କାର ମାନେ ମୋର ଲାଭ ହେଉଛି, ଯେଉଁଥିରେ କି ତା ଦେହରେ ଖର୍ଚ୍ଚ ହୋଇଯାଉଛି ପାଖାପାଖି 5-5.5 ପାଖାପାଖି ଖର୍ଚ୍ଚ ହୋଇଯାଉଛି। ଆଉ ଟୋଟାଲ ସାଲାରୀ ବଗେରା ଗଲା ପରେ ସେଇ 50-60 ଲକ୍ଷର ନେଟ୍ ପ୍ରଫିଟ୍ ମନ୍ଥଲି ହେଉଛି। ମାଲ୍ ମେନ୍ଲି ଯାଉଛି ମୋର ପଶ୍ଚିମ ଓଡ଼ିଶା, ଯେମିତିକି ସମ୍ବଲପୁର, ବରଗଡ଼, କଣ୍ଟାମାଞ୍ଜି, ଟିଟିଲାଗଡ଼, ଏପଟେ କଟକ, ନୂଆପାଟନା, ବାଲେଶ୍ୱର, ଏସବୁ ଏରିଆକୁ ଯାଉଛି। ଆପ୍ରୋକ୍ସ ସବୁ ଏରିଆକୁ ଯାଉଛି ମାଲ୍। ମେନ୍ଲି ମେସିନ୍ ତ ଓଡ଼ିଶାରେ ଏଠି ତା'ର ଡିଷ୍ଟ୍ରିବ୍ୟୁଟରସିପ୍ ନାହିଁ, ମୋତେ ମେନ୍ଲି କିଛି ମେସିନ୍ ସୁରଟରୁ ଆଣିବାକୁ ପଡ଼ିଲା, କିଛି ମେସିନ୍ କୋଲକାତାରୁ ଆଣିବାକୁ ପଡ଼ିଲା। ତେଣୁ ଯେଉଁଟାକି ସେଠୁ ମେସିନ୍ ଆଣିକି ଏଠି ଫିଟିଂ କରିକି ତା'ର ଇଞ୍ଜିନିୟରମାନେ ଆସି ଫିଟିଂ କରିକି ମେସିନ୍ ରନିଂ କଲେ। ଆଗକୁ ଲକ୍ଷ୍ୟ ଅଛି ମୋର ଆଉ ନେକ୍ସଟ 3-5 ଇୟର୍ ପ୍ଲାନ୍ ରହୁଛି କି ଆଉ 30 ମେସିନ୍ ଏଥିରୁ ପକାଇବି, ଯେଉଁଥିରେ କି ପାଖାପାଖି 100 ଲୋକ ଯେମିତି ମୋର କାମ କରିବେ ଆଉ ମୋ ନିଜ ଲୋକାଲ ଲୋକମାନେ ନିଜ ସ୍ୱାବଲମ୍ବୀ ହେବେ, ଏଇଟା ମୋର ମେନ୍ ଫୋକସ୍ ଅଛି ବର୍ତ୍ତମାନ ଷ୍ଟେଜ୍ରେ। ସିଏ MBA ପାସ୍ କରିକି ସେ ଚାକିରି କରିବାକୁ କହୁଥିଲା, ଚାକିରି ନ କରିକି ଅବିକା ଏଠି ଗୋଟେ ଛୋଟ କମ୍ପାନୀ ଆରମ୍ଭ କରିକି ସେ କିଛି ପିଲାମାନଙ୍କୁ, ଯୁବପିଢ଼ିମାନଙ୍କୁ ୟା ଭିତରେ କେମିତି ତାଙ୍କର ସବୁ ଇମ୍ପ୍ରୁଭ୍ ହେବ ସେଇ ଯେଉଁ କମ୍ପାନୀଟାକୁ ଆରମ୍ଭ କରିଛି। ଆମର ସବୁ ଯୁବପିଢ଼ି ଅଛନ୍ତି, ସବୁ ବେକାର ଅଛନ୍ତି, ସେମାନେ କେମିତି ଅନୁକରଣ କରି ଏଇ ଟାଇପ୍ର ଯଦି କିଛି ଗୋଟେ ଫ୍ୟାକ୍ଟ୍ରି କରିପାରନ୍ତି ସମସ୍ତେ ଉପକୃତ ହେବେ। ଏହି ତନ୍ତଲୁମ୍ ଟେକ୍ସଟାଇଲ୍ରେ ଏମ୍ବ୍ରଏଡୋରୀ, ସୂତା, ଶାଢ଼ୀ, ଟ୍ରାଡିସନାଲ୍ କପଡ଼ା ଆଦି ତିଆରି କରାଯାଏ। ଉଚ୍ଚମାନର ଇଲେକ୍ଟ୍ରି ମେସିନ୍ ସାଙ୍ଗକୁ ଭଳିକି ଭଳି ରଙ୍ଗର କପଡ଼ା ତିଆରିରେ ବ୍ୟବହାର କରାଯାଏ। ସୁରଟରୁ ଉଚ୍ଚମାନର ମେସିନ୍ ଆଣି ଏଠି ସୁରୁଖୁରୁରେ କାମ କରୁଛନ୍ତି ଶ୍ରୀକାନ୍ତ। କଟକ, ସମ୍ବଲପୁର, ବାଲେଶ୍ୱର, ନୂଆପାଟଣା, ବରଗଡ଼ ଆଦି ଜିଲ୍ଲାକୁ କପଡ଼ା ଯୋଗାଣ କରୁଛନ୍ତି। ସୁଲଭ ମୂଲ୍ୟରେ କପଡ଼ା ଯୋଗାଉଥିବାରୁ ଗ୍ରାହକ ବି ଏଠି ଜିନିଷ କିଣି ବେଶ୍ ଖୁସି ପ୍ରକାଶ କରୁଛନ୍ତି। ଶ୍ରୀକାନ୍ତଙ୍କ ଏହି କାରଖାନାରେ ମହିଳା ଓ ପୁରୁଷ ଉଭୟ କାମ କରୁଛନ୍ତି। ଘର କାମ କରିବା ସହ ଏଠାରେ କାମ କରିଥିବାରୁ ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଏଠାରେ କାମ କରୁଥିବା ଶ୍ରମିକମାନେ ପୂର୍ବରୁ ରାଜ୍ୟ ବାହାରକୁ କାମ କରିବାକୁ ଯାଉଥିଲେ। ଯେବେଠୁ ଶ୍ରୀକାନ୍ତ ଏଠି ଉଦ୍ୟୋଗ ଆରମ୍ଭ କଲେଣି, ସ୍ଥାନୀୟ ଅଞ୍ଚଳର ଶ୍ରମିକ ଆଉ ବାହାରକୁ କାମ କରିବାକୁ ଯାଉନାହାନ୍ତି। ଘରେ ରହି କାମ କରିବା ସହ ଏଠାରେ କାମ କରି ଭଲ 2 ପଇସା ରୋଜଗାର କରୁଥିବା କହିଛନ୍ତି ଶ୍ରମିକ। ଆମର ଯେଉଁ କମ୍ପାନୀ ମାଲିକ 2018 ମସିହାରୁ କମ୍ପାନୀ ଷ୍ଟାର୍ଟ କରିଛନ୍ତି, ଆଉ ଆମେ ସ୍ତ୍ରୀ ଲୋକମାନେ କୌଣସି ବାହାରକୁ ଯାଇକି ନିଜେ କାମ କରିକି ନିଜେ ରୋଜଗାର କରିବାକୁ ଆମକୁ ସୁରକ୍ଷିତ ଲାଗୁନି। ତେଣୁକରି ଆମ ଗାଁ ପାଖରେ ଏଇ କମ୍ପାନୀଟି ତିଆରି ହୋଇଥିବାରୁ ଆମେ ବହୁତ ଖୁସିରେ ଏଠି ଆସିକି ଘର କାମ ସହିତ କମ୍ପାନୀ କାମ କରିକି ମଧ୍ୟ 2 ପଇସା ରୋଜଗାର କରିପାରିକି ନିଜ ପରିବାର ସୁରୁଖୁରୁରେ ଚଳାଇ ପାରୁଛୁ। ଆମେ ସୂତା ଗୁଡ଼ଉଛୁ, ଲୁଗା କାଟୁଛୁ, ଆଇରନ୍ ବି ଦେଉଛୁ, ଏଥି ଏକରେ ରୋଳା ଭରୁଛୁ, କ୍ୟାଣ୍ଡି ବି ଭରିପାରୁଛୁ, ଏସବୁ କାମ ଆମେ ମହିଳାମାନେ ମିଶିକି କରୁଛୁ। ମୁଁ ଏଠି 2018 ମସିହାରୁ ଆସିକି ଏଠି କାମ କରୁଥିଲି, 18 ବର୍ଷ ହେଲାଣି ମୁଁ ସୁରଟରେ କାମ କରୁଥିଲି। ଏଠି ଯେତେବେଳେ କମ୍ପାନୀ ଆରମ୍ଭ ହେଲା
କମ୍ପାନୀ ଆରମ୍ଭ ହେଲା ପରେ ମୁଁ ଯୋଗାଯୋଗ କରିକି ଏଠିକି ଆସିଲି। ଯୋଗାଯୋଗ କରିକି ଆସିଲା ପରେ ମୁଁ ଏଇଠୁ ଘର ମୋର 20 କିଲୋମିଟର ମୁଁ ଡେଲି ଯିବା ଆସିବା କରିକି ମୁଁ କାମ କରୁଛି। ଆଉ ଏଠି କାମ କଲା ପରେ ଆମକୁ ଏମିତି ଫିଲ୍ ହେଉଛି ଯେ ବାହାରକୁ ଆଉ ଯିବାକୁ ପଡ଼ୁନାହିଁ, ହେଲା, ଏଇଠି ରହିକି ଆମେ 2 ପଇସା ଭଲ ରୋଜଗାର କରିପାରୁଛୁ, ଆମ ପରିବାର ଭଲରେ ଚଳାଇପାରୁଛୁ, ପ୍ଲସ୍ ଆମ ପରିବାରର ଦେଖାଭାଲ ବି ଆମେ କରିପାରୁଛୁ ଭଲ ଭାବରେ, ହେଲା। ଆଉ ଯଦି କମ୍ପାନୀ କିଛିଟା ଇମ୍ପ୍ରୁଭ୍ ଯଦି ଏଠି ହୋଇପାରନ୍ତା ବଢ଼ିପାରନ୍ତା, ତେଣୁକରି ବେଶ୍ କିଛି ଲୋକ ଏଠି ଉପକୃତ ହୋଇପାରନ୍ତେ, ହେଲା, ଅଧିକ ଲୋକ ବି ଏଠି କାମ କରିପାରନ୍ତେ, ଯେମିତି ମୁଁ କାମ କରୁଛି କି ମୋ ସହିତ ଆଉ 10-15 ଜଣ ଷ୍ଟାଫ୍ କାମ କରୁଛନ୍ତି, ସେମିତି ଆଉ ବି କିଛି ଲୋକ ଅଧିକ କାମ କରିପାରନ୍ତେ, ଆମକୁ ସୁବିଧାଟା ଭଲ ହେବ। ଏଠି ଆମର ଶାଢ଼ୀ ତିଆରି ହେଉଛି, କପଡ଼ା ଉପରେ କପଡ଼ା ମେଟେରିଆଲ ସୁଟ୍ କପଡ଼ା ଉପରେ ସବୁ ମେଟେରିଆଲ ଆମର ତିଆରି ହେଉଛି, ହେଲା, ବିଭିନ୍ନ ପ୍ରକାର ଯେକୌଣସି ଜିନିଷ ଡିଜାଇନ୍ର ହେଉ, ଏମ୍ବ୍ରୋଡୋରୀ ଯେକୌଣସି ଡିଜାଇନ୍ ହେଉ, ପ୍ରତ୍ୟେକ ଡିଜାଇନ୍ ଆମର ଏଠି ଚାଲୁଛି, କୌଣସି ଅସୁବିଧା ନାହିଁ। ଏଠି ରୋଜଗାର ବି ଭଲ ହେଉଛି, ଟାଇମ୍ ଟେବୁଲ୍ରେ ଆମକୁ ପଇସା ବି ଭଲ ମିଳୁଛି, କୌଣସି ଅସୁବିଧା ନାହିଁ। ସୁରତ ଅପେକ୍ଷା ଏଠି 100 ଗୁଣା ଆମକୁ ଭଲ। ନାଇଁ, ଆଉ ସୁରଟ ଯିବାକୁ ପଡ଼ୁନାହିଁ, ଏଠି ଆମ ପାଖରେ ରହିଲୁ, ଘରକୁ ଯିବା ଆସିବା ଡେଲି କଲୁ, ପିଲା ଛୁଆ ସେଥିରେ ରହିଲୁ, ଆମକୁ ବହୁତ ପ୍ରକାର ସୁବିଧା ମିଳିଛି ଏଠି। ଏଠି କାମ ଡ୍ରେସ୍ ମେଟେରିଆଲ୍ ହେଉଛି, ଶାଢ଼ୀ ହେଉଛି, ଦୁପଟା ହେଉଛି, ଏସବୁ କାମ ଚାଲିଛି ଆଉ। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ଖୁବ୍ କମ୍ ବୟସରେ ସ୍ୱାବଲମ୍ବୀ ହୋଇଛନ୍ତି ଶ୍ରୀକାନ୍ତ। ନିଜେ ଭଲ 2 ପଇସା ରୋଜଗାର କରିବା ସହ ଅନେକ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି, ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଉଚ୍ଚମାନର ଟେକ୍ନୋଲୋଜି ସହ ବିଭିନ୍ନ କିସମର ରଙ୍ଗ, ଯାହାକୁ ନେଇ ଆଠଗଡ଼ର ଶ୍ରୀକାନ୍ତ ଏବେ ଖୁବ୍ ଚର୍ଚ୍ଚାରେ। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।